ଆମେ ଯେତେ ସମୁଦ୍ରକୁ ଗାତି ବାହାରି ଗଲେ ତାପରେ ପାତି ମାଙ୍କଡ଼ ମାନଙ୍କ କେମିତି କରୁଛନ୍ତି ସେମାନଙ୍କୁ ଦେଖତେ ତ ମଜା ଲାଗେ। ସେମାନେ ପୁରା ମଜାରେ ଖେଳୁଛନ୍ତି ଆମ ସହିତ। ଛୋଟ ଛୋଟ ହେଇଛନ୍ତି, ତାଙ୍କ ମୁହଁଟା ପୁରା ସିନ୍ଦିଆ ସିନ୍ଦିଆ ହେଇଛି। ତାପରେ ସେମାନେ ପୁରା ମଜାରେ ଘୁରୁଛନ୍ତି, ଦେଖିବାକୁ ତ ମଜା ଲାଗେ। ଆମେ ସେଠୁ କାମ ସାରିକି ଜଲ୍ଦି ଜଲ୍ଦି ପଳେଇଲୁ ସମୁଦ୍ର ସି ବ୍ରିଜ୍ କୁ ଗାଧୋଇବା ପାଇଁ। ମୁଁ କିନ୍ତୁ ଗାଧି ନାହିଁ, ମୁଁ ସେଠି ସିକ୍ୟୁରିଟି ସବୁ ବେଗ୍ ଜୁତା ସବୁ ଜଗିଥିଲି। ଆଉ ସେମାନେ ସବୁ ପୁରା ମଜା ନେବାରେ ପୁରା ବ୍ୟସ୍ତ ଥିଲେ। ମୁଁ କହିଲି ନା ବାବା, ମୋତେ ସେ ଲୁଣି ପାଣି ବହୁତ କଷ୍ଟ। ନା ମୋ ଦେହରେ ଲୁଣି ପାଣି ଲାଗିଛି, ବାବା ତୁମର ଗାଧୋଇ। ସେମାନେ ପୁରା ସମସ୍ତେ କେମିତି ଗାଧୋଇବାରେ ପୁରା ବ୍ୟସ୍ତ। ମୁଁ ତାର ବସିକି ଭିଡ଼ିଓ କରୁଛି, ମୁଁ ପାଖକୁ ବି ଯାଇନାହିଁ, କାହିଁକିନା ଏଠି ବେଗ୍ ଫେଗ୍ ଜୁତା ଫୁତା ମୋବାଇଲ୍ ଫୋବାଇଲ୍ ସବୁ ଗୁଡ଼ାଏ ଥିଲା ମୋ ପାଖରେ। ମୁଁ ସେଥିପାଇଁ ଜଗିକି ବସିଥିଲି ନା, ଗୋଟେ ତ ଜଗିକି ବସିବା। ଆଉ ସେଠି ଜାଣିଛନ୍ତି ଲୋକ ପୁରା ଭର୍ତ୍ତି ଥିଲେ। ଆଉ ଲୋକମାନଙ୍କର ତ ମଜା ଦେଖିବାଟା ଅଲଗା ରକମ ଥିଲା। ଆଉ ଯେ ସେଠି ମୋ ଝିଅ ସ୍ୱାମୀ ପୁରାପୁରି ଲାଗିଛନ୍ତି ଗାଧୋଇବାରେ। ମୋ ଭାଇ ଭାଉଜ ଭଉଣୀ ସମସ୍ତେ ସେଠି ପୁରା ମଜା ନେବାରେ ବ୍ୟସ୍ତ ଥିଲେ। ମୁଁ ବି ଭାବୁଥିଲି ଯେ ମୁଁ ବି ଯାଇକି ଟିକେ ଗାଧନ୍ତି କି। ନା ଏଠୁ ଗାଧିକି ଚିଟରେ ଯିବ, ଫେର ଆମେ ଧୁଆଧୁଇ ହବ, ବହୁତ କଷ୍ଟ। ତାପରେ ଯେ ଥଣ୍ଡା ଜ୍ୱର ଧରିବ, ପୁରା ମଜା ଆସିଯିବ। ଆଉ ତ ନିହାତି ଧରିବ। ଆଉ ଯେ ସେମାନେ ପୁରା ବସିଛନ୍ତି, ଢେଉ ତାଙ୍କ ପାଖକୁ ଆସିଛନ୍ତି। ଆଉ ଆମ ଦୀଘାକୁ ତ ପୁରୀ ବହୁତ ବଡ଼ ବଡ଼ ଢେଉ ଆସେ, ଭାରିତେ ବି ମଜା ଲାଗେ। ଆଉ ହଉଛି ଖୁସି ବି ଲାଗେ। ସେ ସିନା ନୁଳି ପାଣି, କିନ୍ତୁ ତା ମଜାଟା ଅଲଗା ଥାଏ। ଆପଣମାନେ ଯିଏ ବି ଯେତେବେଳେ ଯିବେ ନା, ସି ବିଚ୍ ପୁରା ସମୁଦ୍ରରେ ଗାଧୋଇବାଟା ମଜା ନେବେ। କାହିଁକିନା ସମୁଦ୍ର ଗାଧିଲେ ଆମ ଦେହର ଚର୍ମ ରୋଗ ମରିଯାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ସେମାନେ ବସିଛନ୍ତି ଦେଖୁନାହାନ୍ତି, ମୋ ଭାଇଙ୍କର ମୋ ଦୁଇଟା ଝିଅ ଆଉ ମୋ ଭାଉଜ, ସେମାନେ ପୁରାପୁରି ମୋ ଦୁଇଟା ଝିଅକୁ ଜଗିକି ବସିଛନ୍ତି। ସେ ମାନେ ନା କୁଆଡ଼େ ଗାଧି ଦେବେ ନା କିସ କରିବେ। ମୁଁ ପାଖ ଯା ପଳେଇ ଆସିଛି ଟିକେ ମୋର ବସିଛି। ଆଉ ମୁଁ ଡରରେ ପଳେଇ ଆସିଥିଲି ଏଠିକି। ନା ସେ ମୋ ପାଖ ଯା ପଳେଇ ଆସୁଛି, କିନ୍ତୁ ନା, ମୋ ପାଖ ଯାହା ବି ଆସିନାହିଁ। ତାପରେ ଏଠି ଯେ ଚେୟାର ବାଲା ମାନେ ଦେଖୁଛନ୍ତି ନା, ଏଠି ଯଦି ଚେୟାର ବି ରଖିବ, ସେମାନେ ବେଙ୍ଗଲ ଲୋକ ପାଖରୁ ତ 150-200 କରିକି ନେଇଯାଉଛନ୍ତି। କିନ୍ତୁ ହଉଛି ଆମ ରକମ ଲୋକ ପାଖରୁ ତ 150 ଏମିତି ନେଉଛନ୍ତି। ଯାହା ବି ହଉ, ପ୍ରାପ୍ତି ଏମାନେ ଗାଧୋଇ ଆସିଲା ପରେ ମୁଁ ତାଙ୍କର ଗୋଟେ ଫଟୋ ଉଠିଲେନି। ଦେଖନ୍ତୁ, ଏଇମାନେ ହେଲା ସେଇମାନେ। ଦେଖନ୍ତୁ, ଏଇମାନେ ଆମ ଘର ଲୋକ ସମସ୍ତେ ଅଛନ୍ତି। ଜୟ